ବସନ୍ତର ତାଳେ ତାଳେ ନାଚିବାର ଏକ ଅଭିଳାଷ ଆମ ଧରିତ୍ରୀ ରାଣୀର। ଅତି ଉଲ୍ଲାସରେ ନିଜକୁ ସଜେଇ ହୋଇ ଆନନ୍ଦର ଲହରୀ ବାଣ୍ଟି ଚାଲିଛି ସଭିଙ୍କ ମନରେ। ସତରେ କି ସୁନ୍ଦର ତାର ସାଜସଜ୍ଜା। ମହୁଲ ଫୁଲକୁ ଘୁଙ୍ଗୁର ଭାବି ପାଦରେ ପାଉଜି ପିନ୍ଧି ଦେହରେ ନାଲି ରଙ୍ଗର ପଲାଶ ଫୁଲର ଜାମା, ମୁଣ୍ଡର ଗଭାରେ ଶିମିଳି ଫୁଲର ସଜ, ପୁଣି ଆମ୍ବ ବଉଳର ବାସ। ଏ ମନ ହସି ଉଠୁଛି ଦେଖି ତାର ବେଶ ପୋଷାକ। ତାହାରି ସୌନ୍ଦର୍ଯ୍ୟର ଅନୁଭବ ପାଇଁ ବାନ୍ଧବୀ ସବିତା ଅତି ଶୀଘ୍ର କରନ୍ତି ଆଗମନ। ସାରା ଭୁବନ ଧରିତ୍ରୀର କରିଦର୍ଶନ। ହସି ଉଠେ ପୁଣି ପ୍ରତି କାନନ। ନା କ୍ଷେତରେ ଧାନ ନା କୃଷକର ପରିଶ୍ରମ। ଅତି ସ୍ୱାଧୀନ ସମୟରେ ଅତି ଆନନ୍ଦରେ ସଭିଏଁ ଅନାଇ ବସନ୍ତି ସାରି ନିଜ ନିଜ କାମ। ସାରା ପରିବେଶ ନାଲି ରଙ୍ଗରେ ପୂରି ରହିଛି। ତାରି ସୌନ୍ଦର୍ଯ୍ୟକୁ ଦେଖି ପର୍ବତରାଜ ମୁରୁକି ମୁରୁକି ହସ ମାରୁଛି। ସୁଲୁସୁଲିଆ ପବନରେ ଏକା ଯଦି କିଏ କରି ପରିଭ୍ରମଣ, ଦେହରେ ଶିହରଣ ହୋଇ ଲାଗେ ଯେମିତି କିଏ ଆସି କରି ଚାଲିଛି ଚୁମ୍ବନ ଆଉ ଆଲିଙ୍ଗନ। ବସନ୍ତର ପ୍ରେମ ବାଣ୍ଟିବା ଶୈଳୀ କିଛି ଭିନ୍ନ, କିନ୍ତୁ ଆଜି ସମସ୍ତଙ୍କର ବସନ୍ତର ପ୍ରେମିକା ହେବାକୁ ମନ। ସକାଳୁ ସକାଳୁ ସେଇ ସୁଲୁସୁଲିଆ ପବନର ସ୍ୱାଗତରେ ସଭିଙ୍କ ଦେହରୁ ଲୋମ ଟାଙ୍ଗୁରି ହୋଇ ଉଠେ। ପୁଣି କୋଇଲିର ଗୀତରେ ମନ ପ୍ରଫୁଲ୍ଲ ହୋଇଯାଏ। ଘରୁ ଯେବେ ନର କରି ପ୍ରସ୍ଥାନ, ବଉଳ ଫୁଲର ବାସନା କରି ଆଘ୍ରାଣ। ଚତୁଃପାର୍ଶ୍ୱରେ ଏ ପରିବେଶ ନାଲି ରଙ୍ଗରେ ପୂରଣ। ଜିତି ଚାଲିଅଛି ଏ ବସନ୍ତ ସଭିଙ୍କ ମନ। ସ୍ୱଚ୍ଛ ଗଗନ ମଧ୍ୟରେ ଆନନ୍ଦରେ ଖେଳି ବୁଲୁଥିବା ନାନା ପ୍ରଜାତିର ବିହଙ୍ଗ, ପୁଣି କେତେ ପ୍ରକାର ଶବଦ। ଆପେ ଆପେ ହସର ଲହରୀ ହୋଇଯାଏ ଦ୍ୱିଗୁଣିତ। ଯାମିନୀର ପ୍ରବେଶେ ସାଜସଜ୍ଜା ଆକାଶ ଧରାପୃଷ୍ଠକୁ କିଛି ଆଲୋକ ଦେବା ସହ ସୌନ୍ଦର୍ଯ୍ୟର ବୃଦ୍ଧି କରି ସକାଳଠୁ ରାତ୍ରି ଯାଏ ମନ ମୋହି ନେଉଛି। ଏଇ ବସନ୍ତ ଆଜି ମନ ଜିଣୁଛି। ଗାଁଠୁ ସହର ଯାଏ ଗୀତ ନାଚ ସାଥେ ବାଜାର ଏକ ଭିନ୍ନ ଛବି। ବାହାଘରର ଆନନ୍ଦ ନିଅନ୍ତି କେତେ ପରିବାର, ପୁଣି ବନ୍ଧୁ ଓ ବାନ୍ଧବୀ। ବସନ୍ତ ରାଜ ସାଥେ ଧରିତ୍ରୀ ରାଣୀର ନୃତ୍ୟରେ ଝୁମି ଉଠୁଛି ଏ ପରିବେଶ। ସଭିଙ୍କ ମନ ନାଚି ଉଠୁଛି, ପୁଣି ସଭିଙ୍କ ଓଠରେ ଫୁଟି ଉଠୁଛି ହସ।